हरि ओं सर्वेभ्यः नमो नमः। अद्यतन विषयः अस्ति महाभारतम्। ପିଲାମାନେ, ଯେଉଁମାନେ ପିଜିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ହେଲା। ଆଉ ଯେଉଁମାନେ ନୂଆ କରି ଆସିକି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାହା ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଯଦି ଛାଡ଼ିଲି, ତାହେଲେ ତୁମ ପାଖକୁ ନୋଟିଫିକେସନ୍ଟା ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ଟାକୁ ଆମେ ଆରମ୍ଭ କରିବା। ବିଷୟ ହେଉଛି ମହାଭାରତ, ହେଲା। ତୁମର କ'ଣ ରାମାୟଣ, ମହାଭାରତ, ପୁରାଣରୁ ଗୋଟିଏ ଗୋଟିଏ ମାର୍କର କୋଶ୍ଚିନ୍ ଆସୁଛି, ଗୋଟିଏରୁ ଦୁଇଟା। ତାହେଲେ ଏଇ ଯେଉଁ ମହାଭାରତ ଆଜି ଯେଉଁ ବିଷୟଟା ପଢ଼ିବା, ସେଇ ବିଷୟରୁ ତୁମର ମାର୍କ ଆସିବ କେତେ? ଗୋଟେରୁ ଦୁଇ ମାର୍କ ଆସିବ। ନିଶ୍ଚିନ୍ତ ଭାବରେ ସମସ୍ତେ ଦେଖି ପକାଅ। ତୁମେମାନେ ସମସ୍ତେ ଜାଣିଛ ମହାଭାରତ କିଏ ରଚନା କରିଛନ୍ତି। ମହାଭାରତ ରଚନା କରିଛନ୍ତି ବେଦବ୍ୟାସ ରଚନା କରିଛନ୍ତି। କିଏ ଲେଖିଛନ୍ତି? ଲେଖିଛନ୍ତି କିଏ? ଗଣେଶ ଲେଖିଛନ୍ତି, ହେଲା। ବେଦବ୍ୟାସ ରଚନା କରିଛନ୍ତି, କିନ୍ତୁ ଲେଖିଛନ୍ତି ଗଣେଶ। ତାପରେ ଦେଖିବା ଆଉ କ'ଣ କ'ଣ କୁହାଯାଇଛି ୟାକୁ। ପଞ୍ଚମ ବେଦ ଅୟମ ଭାରତମ। ଏଇ ଯେଉଁ ମହାଭାରତ ଅଛି, ଏଇ ମହାଭାରତକୁ କ'ଣ କୁହାଯାଏ? ପଞ୍ଚମ ବେଦ ବୋଲିକି କୁହାଯାଏ। ତାପରେ ଏଇଠି ଦେଖ, ବେଦବ୍ୟାସ କେନ ବିରଚିତ ମହାଭାରତମ? ବେଦବ୍ୟାସେନ ବିରଚିତମ। ବେଦବ୍ୟାସ ପୁଣି କିଏ? ପରାଶର ଓ ସତ୍ୟବତୀଙ୍କର ପୁତ୍ର ହେଉଛନ୍ତି ବେଦବ୍ୟାସ। ତସ୍ୟ ପ୍ରଥମ ନାମ ଆସିତ୍ କୃଷ୍ଣ। ପ୍ରଥମେ ତାଙ୍କୁ କେଉଁ ନାମରେ ଡକାଯାଉଥିଲା? କୃଷ୍ଣ ନାମରେ ଡକା ହେଉଥିଲା। ତାପରେ କ'ଣ କରାଗଲା? ତାଙ୍କୁ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ ବୋଲିକି କୁହାଗଲା। କ'ଣ ପାଇଁ ଦ୍ୱୈପାୟନ କୁହାଗଲା? ଯମୁନା ନଦ୍ୟାः ଏକସ୍ମିନ୍ ଦ୍ୱୀପେ ଜନ୍ମ ଅଲଭତ, ତସ୍ମାତ୍ କାରଣାତ୍ ଦ୍ୱୈପାୟନ ଇତି ଉଚ୍ୟତେ। ଯମୁନା ନଦୀରେ ଗୋଟେ ଦ୍ୱୀପ ଥିଲା, ସେଇ ଦ୍ୱୀପରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କର ନାମ ଥିଲା କୃଷ୍ଣ ଦ୍ୱୈପାୟନ ବୋଲିକି କୁହାଗଲା। ତାପରେ ଚତ୍ୱାରಂ ବେଦାନାಂ ସଂକଳନಂ କୃତବାନ ଇତି ହେତୁଃ ବେଦବ୍ୟାସ ଅପି ବଦନ୍ତି। ଚାରୋଟି ବେଦର ସଂକଳନ କରିଥିବାରୁ ତାଙ୍କୁ କ'ଣ କୁହାଗଲା? ବେଦବ୍ୟାସ। ଆଉ ତାଙ୍କର ସମ୍ପୂର୍ଣ୍ଣ ନାମ ଯଦି ଏବେ ଯୋଡ଼ିଦେବା, ତାହେଲେ କ'ଣ ହେବ? କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। ତାହେଲେ ଜାଣିଲ ମହାଭାରତର ରଚନା କିଏ କରିଥିଲେ? କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ରଚନା କରିଥିଲେ। ଏବେ ଦେଖିବା ସମ୍ପୂର୍ଣ୍ଣ ମହାଭାରତ କେତେ ଦିନରେ ତାମାନେ ରଚନା ହେଇଥିଲା। ବର୍ଷତ୍ରୟେଣ, 3 ବର୍ଷରେ ସମ୍ପୂର୍ଣ୍ଣ ମହାଭାରତଟା ରଚନା ହେଇଥିଲା। ବୁଝିପାରିଲ? ତାପରେ ଛନ୍ଦ ହେଉଛି ଅନୁଷ୍ଠୁପ ଛନ୍ଦ, ଗୁଣ ପ୍ରସାଦ, ରସ ହେଉଛି ଶାନ୍ତ ରସ। ରାମାୟଣର ରସ ହେଉଛି କରୁଣ, ଆଉ ମହାଭାରତର ରସ ହେଉଛି ଶାନ୍ତ, ହେଲା। ତାପରେ କ'ଣ କହିଛି? ଧର୍ମେ ହ୍ୟର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ, ଯଦି ହସ୍ତି ତଦନ୍ୟତ୍ର ଜନ୍ମେ ହସ୍ତି ନ ତତ୍ କ୍ୱଚିତ୍। ଯାହା ତାମାନେ ଆମର ମହାଭାରତରେ ନାହିଁ, ତାହା ଆଉ କୌଣସି ଶାସ୍ତ୍ରରେ ଦେଖିବାକୁ ପାଇବା ନାହିଁ। ସେଥିପାଇଁ କହୁଛି ମହାଭାରତରେ ସବୁ କିଛି ଅଛି ବୋଲିକି ସେଇ ଶ୍ଲୋକଟା କହୁଛି। ଏଇ ଯେଉଁ ମହାଭାରତ ହେଲା, ମହାଭାରତ ତିନିଟା ଅବସ୍ଥାରେ ହେଇଛି। କ'ଣ କ'ଣ? ପ୍ରଥମେ ତାକୁ କୁହାଯାଉଥିଲା ଜୟକାବ୍ୟମ। କ'ଣ କୁହାଯାଉଥିଲା? ଜୟକାବ୍ୟମ ବୋଲିକି କୁହାଯାଉଥିଲା। ସେଇ ଜୟକାବ୍ୟରେ କ'ଣ ହେଇଛି ଦେଖ। ମୌଳିକ ରୂପ, ମହାଭାରତର ମୌଳିକ ରୂପ ହେଉଛି ଜୟକାବ୍ୟମ। ଅତ୍ର ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏଇ ଯେଉଁ ଶ୍ଲୋକଟି ଅଛି, ଏଇ ଶ୍ଲୋକଟି ଜୟକାବ୍ୟରେ ଦେଖିବାକୁ ମିଳିଥିଲା। ଆଉ ଏଇଥିରେ କେତୋଟି ଶ୍ଲୋକ? ଶ୍ଲୋକ ହେଉଛି 8800ଟି ଶ୍ଲୋକ ଅଛି। ଆଉ କ'ଣ? ପାଣ୍ଡବାନାಂ ବିଜୟ ବିଷୟ ବର୍ଣ୍ଣନା ଏଇଠି ବର୍ଣ୍ଣନା ହେଇଯାଇଛି, ହେଲା। ବର୍ଣ୍ଣନାମ ଅସ୍ତି ଇତି ହେତୋଃ ଅସ୍ୟ ନାମ ଭବତି ଜୟକାବ୍ୟମ। ପାଣ୍ଡବମାନଙ୍କର ବିଜୟ ବିଷୟରେ ବର୍ଣ୍ଣନା କରାଯାଇଥିବାରୁ ୟାକୁ ପ୍ରଥମେ କ'ଣ କୁହାଯାଉଥିଲା? ଜୟକାବ୍ୟ ବୋଲିକି କୁହାଯାଉଥିଲା। ଜୟ ନାମେତିହାସୋୟମ୍, ଜୟ ନାମ ଇତିହାସ ଅୟମ୍ ବୋଲିକି ତାକୁ କୁହାଯାଏ। ଜୟ କାବ୍ୟଟା ହେଉଛି ଇତିହାସ କାବ୍ୟ। ତାପରେ ଯିବା। ତାପରେ ଦ୍ୱିତୀୟରେ କ'ଣ ହେଲା? ସେଇ ଯେଉଁ ମହାଭାରତର ପ୍ରଥମେ ତ ଜୟ ବୋଲିକି ଡାକୁଥିଲେ, ତାପରେ ଦ୍ୱିତୀୟରେ ପୁଣି କ'ଣ କଲେ? ଭାରତମ ବୋଲିକି କହିଲେ, ହେଲା। ଭାରତମ ବୋଲି କ'ଣ ପାଇଁ କହିଲେ? ଭରତ ବଂଶୀୟ କୌରବ ପାଣ୍ଡବୟୋः ଯୁଦ୍ଧ ବିଷୟରେ ବର୍ଣ୍ଣନାମ ଅସ୍ତି ଇତି ହେତୋଃ ଭାରତମ। ଭରତ ବଂଶୀୟର କୌରବ ଆଉ ପାଣ୍ଡବମାନଙ୍କର ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଥିବାରୁ ତାକୁ କ'ଣ କୁହାଗଲା? ଭାରତମ ବୋଲିକି କୁହାଗଲା। ଆଉ ଏଇ ଭାରତରେ କେତୋଟି ଶ୍ଲୋକ ହେଲା? 24,000 ଶ୍ଲୋକ ହେଇଗଲା। ଜୟ କାବ୍ୟରେ କେତେ ଥିଲା? 8800। ତାପରେ ସେଇ ଶ୍ଲୋକକୁ ବଢ଼େଇ ବଢ଼େଇ କେତେ ହେଇଗଲା? 24,000 ଶ୍ଲୋକ ହେଇଗଲା। ତାପରେ ସେ ଭାରତରୁ ପୁଣି ପରିବର୍ତ୍ତନ ହେଇକି କ'ଣ ହେଲା? ମହାଭାରତମ। ମହାଭାରତମ ହେଲା। ଆଉ ସେ ମହାଭାରତରେ ପୁଣି କେତେଟା ଶ୍ଲୋକ ହେଇଗଲା? 1 ଲକ୍ଷ। ତାହେଲେ ମହାଭାରତରେ କେତେଟା ଶ୍ଲୋକ ଅଛି? 1 ଲକ୍ଷ ଶ୍ଲୋକ ଅଛି। ସେଥିପାଇଁ ୟାକୁ କୁହାଯାଏ ଶତସାହସ୍ରୀ ସଂହିତା ବୋଲିକି କୁହାଯାଏ। କ'ଣ କୁହାଯାଏ? ଶତସାହସ୍ରୀ ସଂହିତା। ଆଉ ଆମର କ'ଣ ରାମାୟଣକୁ କୁହାଯାଏ ଚତୁର୍ବିଂଶତି ସଂହିତା, କାହିଁକିନା 24,000 ଶ୍ଲୋକ ରାମାୟଣରେ ଅଛି ଆଉ ମହାଭାରତରେ ଅଛି 1 ଲକ୍ଷ ଶ୍ଲୋକ। ଆଉ ଏଇଥିରେ କେତୋଟି ପର୍ବ ଅଛି? ଏଇଥିରେ ପର୍ବ ଅଛି କେତେଟା? 18ଟି ପର୍ବ ହେଲା। 18ଟି ପର୍ବ ଅଛି। ଆଉ ଅବଶିଷ୍ଟ ଯେଉଁ ପରିଶିଷ୍ଟ ଭାଗକୁ, ତାକୁ କ'ଣ କୁହାଯାଏ? ମହାଭାରତର ହରିବଂଶ ବୋଲିକି କୁହାଯାଏ। ଏଇଭଳି ଭାବରେ ଆମର ମହାଭାରତ ହେଇଛି। ପ୍ରଥମେ ହେଲା ଜୟକାବ୍ୟ, ତାପରେ ଭାରତ, ତାପରେ ମହାଭାରତ। ଏବେ ଆମେ କ'ଣ ବୋଲିକି ସମ୍ବୋଧନ କରୁଛେ? ମହାଭାରତ ବୋଲିକି କହୁଛେ। ତାପରେ ଏବେ ଦେଖିବା ଏଇଠି କ'ଣ ହେଇଛି। ଗଙ୍ଗା, ଶାନ୍ତନୁ, ସତ୍ୟବତୀ, ଏଇମାନଙ୍କ ଭିତରୁ କେମିତି ତାମାନେ ମହାଭାରତର ଆରମ୍ଭ ହେଇଛି, ଏଇଟା ଟିକେ ଶୁଣିବା। ହେଲା, ଗଙ୍ଗା ଆଉ ଶାନ୍ତନୁ, ଏଇ ଦୁଇ ଜଣଙ୍କର ପୁତ୍ର କିଏ? ଭୀଷ୍ମ। ହେଲା, ଗଙ୍ଗା ଆଉ ଶାନ୍ତନୁଙ୍କର ପୁତ୍ରର ନାଁ ହେଉଛି ଭୀଷ୍ମ। ଆଉ ତାଙ୍କୁ ବାଲ୍ୟକାଳରେ କ'ଣ ଡକା ଯାଉଥିଲା? ଦେବବ୍ରତ ବୋଲିକି କୁହାଯାଉଥିଲା। ତ ଦେବବ୍ରତ ବୋଲିକି ତାଙ୍କୁ ସମ୍ବୋଧନ କରାଯାଉଥିଲା। ତାପରେ କ'ଣ ହେଲା? ଶାନ୍ତନୁ କ'ଣ କଲେ? ପୁଣି ଦ୍ୱିତୀୟ ବିବାହ କଲେ। ସେ ଦ୍ୱିତୀୟ ବିବାହ କାହାକୁ କଲେ? ସତ୍ୟବତୀଙ୍କୁ ବିବାହ କଲେ। ସତ୍ୟବତୀଙ୍କୁ ବିବାହ କଲେ ଆଉ ସେ ସତ୍ୟବତୀଙ୍କ ଥିରୁ ଦୁଇଟା ପୁତ୍ର ଜନ୍ମ ହେଲେ। କ'ଣ କ'ଣ? ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ। ଏଇଭଳି ଭାବରେ ଦୁଇଟା ପୁତ୍ର ସନ୍ତାନ ଜନ୍ମ ହେଲେ। ପୁଣି ସେ ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟଙ୍କ ମଧ୍ୟରେ ବିଚିତ୍ର ବୀର୍ଯ୍ୟର ମୃତ୍ୟୁ ହୋଇଗଲା। କେବେ? ବିବାହର କିଛି ଦିନ ଅନନ୍ତର। ବିବାହର କିଛି ଦିନ ପରେ ବିଚିତ୍ର ବୀର୍ଯ୍ୟର ମୃତ୍ୟୁ ହୋଇଗଲା। ଯାହାଦ୍ୱାରା କ'ଣ ହେଲା? ତ ବଂଶ ଆଗକୁ ବଢ଼ିବ କେମିତି? କାହିଁକିନା ଭୀଷ୍ମ ତ ପ୍ରତିଜ୍ଞା କରିଛନ୍ତି, ମୁଁ ବିବାହ କରିବି ନାହିଁ ବୋଲିକି। ଏପଟେ ପୁଣି ଯେତେବେଳେ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହୋଇଗଲା, ଠିକ୍ ସେଇ ସମୟରେ ବ୍ୟାସଙ୍କର ଆଶୀର୍ବାଦରୁ କ'ଣ ହେଲା? ସିଏ କ'ଣ କଲେ? ତାଙ୍କର ପୁତ୍ର ଜନ୍ମ ହେଲା। କିଏ କିଏ ପୁତ୍ର ଜନ୍ମ ହେଲେ? ଧୃତରାଷ୍ଟ୍ର ଆଉ ପାଣ୍ଡୁ। ହେଲା, ଆଉ ଏଇ ଦାସୀଙ୍କର ସଂଯତରେ ଥିବାରୁ ଦାସୀଙ୍କ ଠାରୁ ଜନ୍ମଗ୍ରହଣ କଲେ ବିଦୁର। ଏଇଭଳି ଭାବରେ ଧୃତରାଷ୍ଟ୍ର, ପାଣ୍ଡୁ ଆଉ ବିଦୁର, ଏଇଭଳି ଭାବରେ ତିନିଟା ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ବୁଝିପାରିଲ ଏତିକି? ତାପରେ ଦେଖିବା ଶାନ୍ତନୁ ଓ ସତ୍ୟବତୀ। ଏଇଟା ମୁଁ ଯେଉଁଟା କହୁଥିଲି। ଆଉ ଶାନ୍ତନୁ ଆଉ ଦାସୀଙ୍କ ଠାରୁ ଜନ୍ମ ହେଲେ ବିଦୁର। ହେଲା, ତାପରେ ଏବେ ଦେଖିବା ଯେତେବେଳେ ପାଣ୍ଡୁଙ୍କର, ତୁମେ ତ ଜାଣିଛ ଧୃତରାଷ୍ଟ୍ରଙ୍କର 100ଟି ପୁତ୍ର, ସେଇଟା ତୁମେମାନେ ଜାଣିଛ। ତାପରେ ପାଣ୍ଡୁଙ୍କ ବିଷୟରେ ଦେଖିବା। ପାଣ୍ଡୁ କାହାକୁ ବିବାହ କରିଥିଲେ? କୁନ୍ତି ଆଉ ମାଦ୍ରୀଙ୍କୁ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? କୁନ୍ତି ଆଉ ମାଦ୍ରୀଙ୍କୁ। ଏଇ ଯେଉଁ ପାଣ୍ଡୁ ଥିଲେ, ହେଲା, ଏଇ ଇଏ କ'ଣ ଥିଲେ? ଇଏ ତ ଜନ୍ମରୁ ହିଁ ଅନ୍ଧ ଥିଲେ। ହେଲା, ଇଏ କ'ଣ ହେଇଛି? ତାଙ୍କର ସ୍ତ୍ରୀ ଯିଏ ଥିଲେ କୁନ୍ତି, ତାଙ୍କୁ ବରଦାନ ମିଳିଥିଲା ଇଚ୍ଛା। ହେଲା, ସେ ଯାହାକୁ ମଧ୍ୟ ଇଚ୍ଛା କରିବେ, ତ ତାଙ୍କଠାରୁ ପୁତ୍ର ସନ୍ତାନ ପାଇପାରୁଥିଲେ। ସେଇଥିପାଇଁ ପୂର୍ବରୁ କ'ଣ କରିଥିଲେ? ସୂର୍ଯ୍ୟଙ୍କୁ ସ୍ମରଣ କରିଥିଲେ, ଯାହାଦ୍ୱାରା କର୍ଣ୍ଣ ଜନ୍ମ ହୋଇଯାଇଥିଲା ବିବାହ ପୂର୍ବରୁ। ସେଥିପାଇଁ ତାଙ୍କୁ କ'ଣ କରିଥିଲେ? ନଦୀରେ ଭସେଇ ଦେଇଥିଲେ। ହଁ କି ନାହିଁ? ଏଇଟା ତୁମେମାନେ ସମସ୍ତେ ଜାଣିଛ। ହେଲା, ସେଇ ଯେଉଁ କର୍ଣ୍ଣ ଯେଉଁ ଜନ୍ମ ହେଇଥିଲେ, ଏଇଠି ଦେଖ ତଳେ ମେନସନ୍ କରାହେଇଛି, ସୂର୍ଯ୍ୟଙ୍କୁ ଉପାସନା କରିକି କର୍ଣ୍ଣ ପାଇଥିଲେ। ଆଉ ସେ କର୍ଣ୍ଣକୁ ଯେତେବେଳେ ପାଣିରେ ଭସେଇ ଦେଲେ, ସେହି ସମୟରେ ପାଣ୍ଡୁଙ୍କର ଯେଉଁ ସାରଥୀ ଥିଲା ଅଧିରଥ ଆଉ ତାଙ୍କର ସ୍ତ୍ରୀ ରାଧିକା, ହେଲା, ସାରଥୀ ଥିଲା ଅଧିରଥ ଆଉ ରାଧିକା ଦେବୀ, ସେମାନେ କ'ଣ କରିଥିଲେ? କର୍ଣ୍ଣକୁ ଲାଳନ ପାଳନ କରିଥିଲେ। ତାପରେ ଦେଖିବା, ଯମଙ୍କୁ ପ୍ରାର୍ଥନା କରି ଯୁଧିଷ୍ଠିର ଜନ୍ମ, ପବନକୁ ପ୍ରାର୍ଥନା କରି ଭୀମର ଜନ୍ମ, ଇନ୍ଦ୍ରକୁ ପ୍ରାର୍ଥନା କରି ଅର୍ଜୁନ, ଆଉ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରି ନକୁଳ ଆଉ ସହଦେବଙ୍କର ଜନ୍ମ ହେଇଥିଲା। ଏଇଭଳି ଭାବରେ ପଞ୍ଚୁ ପାଣ୍ଡବଙ୍କର ଜନ୍ମ ହେଇଥିଲା। ଆଉ ଏଇଠି ଦେଖ, ମାଦ୍ରୀଙ୍କର ଦୁଇଟା ପୁତ୍ର, ଗୋଟେ ହେଲା ନକୁଳ ଆଉ ଗୋଟେ ହେଲା ସହଦେବ। ଏଇଟା ତୁମେମାନେ ସମସ୍ତେ ଜାଣିଛ। ତାପରେ ଯିବା ଆଗକୁ, ଆଉ କ'ଣ ଅଛି? କୁନ୍ତିପୁତ୍ର କର୍ଣ୍ଣ। କୁନ୍ତିପୁତ୍ର କର୍ଣ୍ଣକୁ କିଏ ପାଳନ କରିଥିଲେ? ପଳିତବନ୍ତ ହୋଇଯାଇଛି, ଏଇଟା ପାଳିତବନ୍ତ। ହେଲା, ଏଇଥିରେ କିଏ ପାଳନ କରିଥିଲେ? ଅଧିରଥ ଆଉ ରାଧିକା, ଏଇ ଦୁଇ ଜଣ ଲାଳନ ପାଳନ କରିଥିଲେ। କାହାକୁ? କୁନ୍ତିପୁତ୍ରଙ୍କୁ, କର୍ଣ୍ଣଙ୍କୁ। ଏବେ ଦେଖିବା ଯେଉଁ 18ଟି ପର୍ବ ଅଛି, ଏ 18ଟି ପର୍ବରେ କେଉଁ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି। କାହିଁକିନା ତୁମର ବିଷୟରୁ ଗୋଟେ ପ୍ରଶ୍ନ ପଚାରି ଦେଇଥିବ, ଏଇଟା କେଉଁ ପର୍ବରେ ଅଛି ବୋଲି ପଚାରିଥିବ। ଠିକ୍ ସେଇଭଳିଆ ଯଦି ଦେଖିବା, ଆମର କ'ଣ ପ୍ରଥମେ ହେଲା ଆଦି ପର୍ବ। ଆଦି ପର୍ବରେ କ'ଣ? ଜନ୍ମେ ଜୟସ୍ୟ ସର୍ପୟଜ୍ଞ, ସମୁଦ୍ର ମନ୍ଥନ, ଦୁଷ୍ୟନ୍ତ ଶକୁନ୍ତଳା କଥା, କୌରବ ପାଣ୍ଡବାନାं ଜନ୍ମ କଥା ବର୍ଣ୍ଣନम, ଦ୍ରୌପଦୀ ସ୍ୱୟଂବର, ବିବାହ, ତତଃ ପାଣ୍ଡବାନାं ହସ୍ତିନାପୁରେ ନିବାସ ଚ, ଏଇ ସବୁ ବିଷୟ ଗୁଡ଼ାକ ଆଦି ପର୍ବରେ ବର୍ଣ୍ଣନା କରାଯାଇଛି। ଜନ୍ମେଜୟଙ୍କର ସର୍ପଯଜ୍ଞ କରିଛନ୍ତି, ସମୁଦ୍ର ମନ୍ଥନ ହେଇଛି, ହେଲା। ଦୁଷ୍ୟନ୍ତ ଶକୁନ୍ତଳା ଉପାଖ୍ୟାନ ଆମର ପରୀକ୍ଷାରେ ଆସିଥାଏ ମଧ୍ୟ। ଦୁଷ୍ୟନ୍ତ ଶକୁନ୍ତଳା ଉପାଖ୍ୟାନ କେଉଁ ପର୍ବରେ ବର୍ଣ୍ଣନା କରାହେଇଛି ବୋଲିକି, ଆଦି ପର୍ବରେ। ଏଇଥିରେ ପୁଣି କ'ଣ କରାହେଇଛି? କୌରବ ଆଉ ପାଣ୍ଡବମାନଙ୍କର ଜନ୍ମ କଥା, ଯେଉଁଟା ମୁଁ ତୁମମାନଙ୍କୁ କହିଲି, କେମିତି କୌରବ ଧୃତରାଷ୍ଟ୍ର କେମିତି ଆସିଲେ, ତାପରେ ଆମର ପାଣ୍ଡୁଙ୍କର କେମିତି ପୁତ୍ର ସନ୍ତାନ ହେଲା, ସେଇ ସବୁ ବିଷୟରେ ବର୍ଣ୍ଣନା କରାହେଇଛି। ତାପରେ କ'ଣ? ଦ୍ରୌପଦୀ ସ୍ୱୟମ୍ବର ହେଇଛି ସେଇଠି, ହେଲା। ଦ୍ରୌପଦୀ ସ୍ୱୟମ୍ବର, ବିବାହ, ତତଃ ପାଣ୍ଡବାନାମ ହସ୍ତିନାପୁରେ ନିବାସ, ଏତିକି ପର୍ଯ୍ୟନ୍ତ ଯାଇଛି ଆଦି ପର୍ବରେ। ପୁଣି ଦ୍ୱିତୀୟରେ ଆସିଲା କ'ଣ? ସଭା ପର୍ବ। ସଭା ପର୍ବରେ କ'ଣ କ'ଣ ହେଇଛି? ଯୁଧିଷ୍ଠିରେନ ଆୟୋଜିତା ରାଜସୂୟ ଯଜ୍ଞାଃ। ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜସୂୟ ଯଜ୍ଞ କେଉଁଥିରେ ହେଇଛି? ସଭା ପର୍ବ, ଯେଉଁଟା ଆମର କିରାତାର୍ଜୁନ କହୁଛି, ଶିଶୁପାଳ ବଧରେ। ଶିଶୁପାଳ ବଧରେ କୁହାଯାଇଛି ଯେ ରାଜସୂୟ ଯଜ୍ଞ, କାହିଁକିନା ଶିଶୁପାଳ ବଧର କ'ଣ ହେଉଛି? ଉପଜୀବ୍ୟ ହେଉଛି ମହାଭାରତର ସଭା ପର୍ବ। ଏଇଠି ମଧ୍ୟ ମେନସନ୍ ଅଛି ଦେଖ, ଶିଶୁପାଳ ବଧ ହେଲା। ଏଇ ଯେଉଁ ସଭା ପର୍ବରେ ଶିଶୁପାଳ ବଧ ହେଇଥିଲା, ଜରାସନ୍ଧ ବଧ ହେଇଥିଲା, ଆଉ ଦ୍ୟୁତ କ୍ରୀଡ଼ା ଯେଉଁ ଜୁଆ ଖେଳିକି ପାଣ୍ଡବମାନେ ପରାଜୟ ହେଇଥିଲେ, ଦ୍ରୌପଦୀଙ୍କର ବସ୍ତ୍ରହରଣ, ଆଉ ପାଣ୍ଡବମାନଙ୍କର 14 ଅଛି ଏଇଠି, 13 ବର୍ଷ ପର୍ଯ୍ୟନ୍ତ ବନବାସ ବିଷୟରେ କୁହାଯାଇଛି। 12 ବର୍ଷ ହେଉଛି ବନବାସ ଆଉ ଗୋଟିଏ ବର୍ଷ ହେଉଛି ଅଜ୍ଞାତବାସ, ହେଲା। ଏଇଭଳି ଭାବରେ 13 ବର୍ଷ ପର୍ଯ୍ୟନ୍ତ ବନବାସ ତାଙ୍କର ଥିଲା। ତାପରେ ଦେଖିବା 3 ନମ୍ବର ପର୍ବ କ'ଣ? ବନ ପର୍ବ। 3 ନମ୍ବର ପର୍ବ, ଏଇ ବନ ପର୍ବରୁ ମଧ୍ୟ ବହୁତ ଗୁଡ଼ିଏ ମହାକାବ୍ୟ ରଚନା ହେଇଛି, ଯେମିତି ନୈଷଧୀୟ ଚରିତମ, ହେଲା। କେଉଁଥିରୁ ଆସିଛି? ବନ ପର୍ବରୁ ଆସିଛି, ହେଲା। ଏଇଠି ପୁଣି ଦେଖିବା, ଅସ୍ମିନ୍ ପର୍ବଣି ପାଣ୍ଡବାନାಂ ବନେ ନିବାସः, ଅର୍ଜୁନସ୍ୟ ତପଃ ଆଚରଣେନ ପାଶୁପତ ଅସ୍ତ୍ରସ୍ୟ ପ୍ରାପ୍ତିः, ଯେଉଁଟା କିରାତାର୍ଜୁନୀୟମର ମଧ୍ୟ ବନପର୍ବ ହେଉଛି ତାର ଉପଜୀବ୍ୟ। ସେଇଠି କ'ଣ ହେଇଛି? ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର ପ୍ରାପ୍ତି କରିଛନ୍ତି ଅର୍ଜୁନ। ଏଇଟା ମଧ୍ୟ ଏଇଥିରେ ନଳୋପାଖ୍ୟାନ, ନଳ ଆଉ ଦମୟନ୍ତୀଙ୍କର ଉପାଖ୍ୟାନ ବିଷୟରେ କୁହାହେଇଛି, ଯେଉଁଟା ନୈଷଧୀୟ ଚରିତ୍ରର ବିଷୟବସ୍ତୁ। ସାବିତ୍ରୀ ସତ୍ୟବତ୍ୟୋହ କଥା, ଏଇଟା ସବୁ କେଉଁଥିରେ ଅଛି? ବନ ପର୍ବରେ କୁହାଯାଇଛି। ତାପରେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ? ବିରାଟ ପର୍ବ। ବିରାଟ ପର୍ବରେ କ'ଣ? ଅସ୍ମିନ୍ ପର୍ବଣି ବିରାଟ ନଗରେ ପାଣ୍ଡବାନାମ ଅଜ୍ଞାତବାସः। ପରୀକ୍ଷାର ପ୍ରଶ୍ନ ଆସିଥାଏ, ପାଣ୍ଡବାନାମ ଅଜ୍ଞାତବାସः କସ୍ମିନ୍ ପର୍ବଣି ବର୍ଣ୍ଣିତମ୍ ଅସ୍ତି? କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ବିରାଟ ପର୍ବରେ ବର୍ଣ୍ଣନା କରାଯାଇଛି। ତାପରେ ଅଭିମନ୍ୟୁ ଉତ୍ତରସ୍ୟାମ ସାକମ ବିବାହ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମଧ୍ୟ ମନେ ରଖିଥିବ, କେଉଁଥିରେ? ବିରାଟ ପର୍ବରେ ହେଇଛି। ତାପରେ ଦେଖିବା ଉଦ୍ୟୋଗ ପର୍ବ। ଉଦ୍ୟୋଗ ପର୍ବରେ କ'ଣ କ'ଣ ହେଇଛି? ପାଣ୍ଡବେଭ୍ୟ ଅର୍ଦ୍ଧରାଜ୍ୟ ପ୍ରଦାନାୟ ଶ୍ରୀକୃଷ୍ଣସ୍ୟ କୌରବ ସଭା ପ୍ରତି ଗମନମ୍। ସିଏ କ'ଣ କରିଛନ୍ତି? ଯେତେବେଳେ ବିରାଟ ପର୍ବ ସରିଯାଇଛି, ସେହି ସମୟରେ କ'ଣ କରିଛନ୍ତି? ଆମେ କାହିଁ ଯୁଦ୍ଧ କରିବା, ଆଉ ପାଣ୍ଡବମାନଙ୍କୁ ମଧ୍ୟ 5ଟା ଗ୍ରାମ ଦେଇଦିଅ, ଯାହାଦ୍ୱାରା ସେମାନେ ସେଇଠି ଶାସନ କରିବେ ବୋଲିକି କହିଛନ୍ତି। କିନ୍ତୁ ସେଇଠି ଶ୍ରୀକୃଷ୍ଣଙ୍କର କ'ଣ କରାଯାଇଛି? ଅପମାନ କରାଯାଇଛି, ହେଲା। ଆଉ ତାଙ୍କୁ କହିଛନ୍ତି, ସୂଚୀର ଅଗ୍ରରେ ଯେତିକି ସ୍ଥାନ ଥାଏ ସେତିକି ସ୍ଥାନ ମଧ୍ୟ ଆମେ ଦେବୁ ନାହିଁ, ଆଉ ଆମେ ଯୁଦ୍ଧର ଆହ୍ୱାନ କରୁଛୁ ବୋଲିକି କହିଛନ୍ତି ପାଣ୍ଡବମାନଙ୍କୁ, ହେଲା। ଆଉ ଗୋଟିଏ କଥା ଏଇଠି ଦେଖ, ଏଇଠି ଆଉ କ'ଣ ଅଛି? ଏଇ ଯେଉଁ ଅଜ୍ଞାତବାସ ବିରାଟ ପର୍ବରେ ଥିଲେ, ସେହି ସମୟରେ ପଞ୍ଚୁ ପାଣ୍ଡବମାନଙ୍କର ନାମ କ'ଣ କ'ଣ ଥିଲା? ଯେମିତି ଯୁଧିଷ୍ଠିର, ଯୁଧିଷ୍ଠିର କ'ଣ ଥିଲା? ଯୁଧିଷ୍ଠିର ନାମ ଥିଲା ବ୍ୟାଘ୍ରପାଦ ଅଥବା କଙ୍କ। ଏଇଠି ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି? କଙ୍କ, ହେଲା। ତାପରେ ଭୀମଙ୍କର ନାମ ଥିଲା ବଲ୍ଲଭ, ଯିଏକି ପାଚକ ସଦୃଶ ପାଚକ କାର୍ଯ୍ୟ କରୁଥିଲେ। ଅର୍ଜୁନ ଥିଲେ ବୃହନ୍ନଳା, ଯିଏ ନୃତ୍ୟ ଶିକ୍ଷକ ଥିଲେ। ନକୁଳ ଥିଲେ ଗ୍ରନ୍ଥିକ, ଆଉ ସହଦେବ ଥିଲେ ତନ୍ତିପାଳ। ତନ୍ତିପାଳର ଅର୍ଥ କ'ଣ ହେଉଛି? ଗୋରକ୍ଷକ, ହେଲା, ଗୋରକ୍ଷକ। ତାପରେ ଦ୍ରୌପଦୀ ଥିଲେ ଶୈଳେନ୍ଦ୍ରୀ, ସେ କ'ଣ କରୁଥିଲେ? ଆମର ଯେଉଁ ରାଣୀ ଥିଲେ ସୁଦେଷ୍ଣା, ତାଙ୍କର କ'ଣ କରୁଥିଲେ? କେଶ ସଜ୍ଜା କିମ୍ବା ତାଙ୍କ ସହିତ ସିଏ ମିତ୍ର ଭଳିଆ ସିଏ ରହୁଥିଲେ। ଏତିକି ଗଲା କ'ଣ ତୁମର ଅଜ୍ଞାତବାସରେ କ'ଣ କ'ଣ ନାମ ଥିଲା, ଏଇଟା ମଧ୍ୟ ମନେ ରଖିଥିବ। ତାପରେ ଦେଖିବା ଯୁଦ୍ଧର ଯେତେବେଳେ ଆହ୍ୱାନ ହେଲା, ସେହି ସମୟରେ ଯୁଦ୍ଧ ପାଇଁ ଯେତେବେଳେ ମହାଭାରତର ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଗଲା, କେଉଁ ପର୍ବରେ? ଷଷ୍ଠ ପର୍ବରେ, ଯେଉଁଟା ହେଉଛି ଭୀଷ୍ମ ପର୍ବ। ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ବ ଯାହାକୁ କୁହାଯାଏ, ତାକୁ କୁହାଯାଏ ଭୀଷ୍ମ ପର୍ବ। ଏଇଥିରେ କ'ଣ ହେଇଛି? ଯୁଦ୍ଧ କ୍ଷେତ୍ରରେ ସ୍ୱଜନାନ ଦୃଷ୍ଟ୍ୱା ଅର୍ଜୁନ ବିଷାଦଗ୍ରସ୍ତ। ଯେତେବେଳେ ନିଜ ଲୋକମାନଙ୍କୁ ଅର୍ଜୁନ ଦେଖିଦେଇଛନ୍ତି, ଦୁଃଖିତ ପ୍ରକାଶ କରୁଛନ୍ତି। ଆଉ ସେହି ସମୟରେ ଭଗବତ ଗୀତାର କ'ଣ କରିଛନ୍ତି ସିଏ? ତାମାନେ ଶ୍ରୀକୃଷ୍ଣ ଉପଦେଶ ଦେଇଛନ୍ତି କାହାକୁ? ଆମର ଅର୍ଜୁନଙ୍କୁ। ତାପରେ ଭଗବତ ଗୀତା ବିଷୟରେ ପ୍ରଶ୍ନ ଆସିଥାଏ, କେତେ ନମ୍ବର କେଉଁ ପର୍ବରେ? ଭୀଷ୍ମ ପର୍ବରେ ଉପଦେଶ ଦେଇଛନ୍ତି। ଯୁଦ୍ଧ କ୍ଷେତ୍ରେ ସ୍ୱଜନାନ ଦୃଷ୍ଟ୍ୱା ଅର୍ଜୁନ ବିଷାଦଗ୍ରସ୍ତ, ଭୀଷ୍ମସ୍ୟ ସରସଜ୍ଜା ଇତ୍ୟାଦି ବିଷୟ ଅତ୍ର ବର୍ଣ୍ଣିତାः। ଭୀଷ୍ମ ପର୍ବରେ ତାମାନେ କ'ଣ କରାହେଇଛି? ତାଙ୍କର ସରସଜ୍ଜା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା କ'ଣ, ସପ୍ତମରେ ହେଲା ଦ୍ରୋଣ ପର୍ବ। ଭୀଷ୍ମ ଯେତେବେଳେ ସରସଜ୍ଜା ପାଇଲେ, ସେହି ସମୟରେ କୌରବଙ୍କ ପକ୍ଷରୁ ସେନାପତିତ୍ୱ ଗ୍ରହଣ କଲେ କିଏ? ଦ୍ରୋଣ। ତୁମକୁ ପରୀକ୍ଷାରେ ପ୍ରଶ୍ନ ପଚାରିଦେବ, ଭୀଷ୍ମସ୍ୟ ଅନନ୍ତରମ କେନ ସେନାପତିତ୍ୱ ସ୍ୱୀକୃତମ? କିଏ ସେନାପତିତ୍ୱ ନେଇଥିଲେ କୌରବମାନଙ୍କ ପକ୍ଷରୁ? ଦ୍ରୋଣାଚାର୍ଯ୍ୟ। ତାପରେ ଚକ୍ରବ୍ୟୁହ। ଚକ୍ରବ୍ୟୁହରେ କାହାକୁ? ଅଭିମନ୍ୟୁର ମୃତ୍ୟୁ ହେଇଥିଲା ଦ୍ରୋଣ ପର୍ବରେ। ଆଉ ପୁଣି କ'ଣ କରାଯାଇଥିଲା? ଦ୍ରୋଣଙ୍କର ବଧ ମଧ୍ୟ ଦ୍ରୋଣ ପର୍ବରେ କରାଯାଇଥିଲା। ତାପରେ ଅଷ୍ଟମରେ ହେଲା କର୍ଣ୍ଣ ପର୍ବ। ଦ୍ରୋଣଙ୍କ ପରେ ସେନାପତିତ୍ୱ ଗ୍ରହଣ କଲେ କିଏ? କର୍ଣ୍ଣ। ହେଲା, କର୍ଣ୍ଣଙ୍କର ସେନାପତି ରୂପରେ ଅଭିଷେକ, ଆଉ ସେଇଥିରେ ହିଁ ତାଙ୍କର କ'ଣ ମୃତ୍ୟୁ ହେଇଛି। ତାପରେ ଆସିଲା ଶଲ୍ୟ ପର୍ବ। ଅସ୍ମିନ୍ ପର୍ବଣି ଶଲ୍ୟସ୍ୟ ସେନାପତିତ୍ୱ। କର୍ଣ୍ଣ ପରେ ଶଲ୍ୟ ହେଲେ କ'ଣ ସେନାପତି ଗ୍ରହଣ କଲେ, ଆଉ ସେଇଥିରେ ହିଁ ତାଙ୍କର ମୃତ୍ୟୁ ମଧ୍ୟ ହେଲା। ଆଉ ସେଇଥିରେ ଦୁର୍ଯ୍ୟୋଧନର ଜାନୁଭଙ୍ଗ, ଭୀମ ଦୁର୍ଯ୍ୟୋଧନ ଏହୋ ଗଦା ଯୁଦ୍ଧ ମଧ୍ୟ ସେଇଥିରେ ଶଲ୍ୟ ପର୍ବରେ କରାଗଲା। ତାପରେ ଦଶମ ପର୍ବରେ କ'ଣ କରାଯାଇଛି? ଅଶ୍ୱତ୍ଥାମ୍ନା ପାଣ୍ଡବ ପୁତ୍ରାଣାମ ହନନମ। ଅଶ୍ୱତ୍ଥାମା କ'ଣ କଲେ? ପାଣ୍ଡବ ପୁତ୍ରମାନଙ୍କୁ ମାରିଲେ। ଏଇଟା ସୌପ୍ତିକ ପର୍ବରେ। ତାପରେ 11 ନମ୍ବରରେ କ'ଣ କରାଯାଇଛି? ସ୍ତ୍ରୀ ପର୍ବ। ମହାଭାରତରେ ଯେଉଁମାନଙ୍କର ବୀର, ଯେଉଁ ବୀରମାନେ ମରିଯାଇଥିଲେ, ତାଙ୍କ ସ୍ତ୍ରୀମାନେ କ'ଣ କରିଛନ୍ତି? ସେଇଠି ରୋଦନ କରିଛନ୍ତି ବା ବିଳାପ କରିଛନ୍ତି। ସେଥିପାଇଁ ତାକୁ କୁହାଗଲା ସ୍ତ୍ରୀ ପର୍ବ ବୋଲିକି କୁହାଗଲା। ତାହେଲେ ତୁମେମାନେ ଏଇ ଏତିକି ମଧ୍ୟ ବୁଝିଗଲ। ତାପରେ ଆଉ କ'ଣ ଅଛି? ଶାନ୍ତି ପର୍ବ। ଶାନ୍ତି ପର୍ବରେ କ'ଣ ହେଇଛି? ଅସ୍ମିନ୍ ପର୍ବଣି ଭୀଷ୍ମ ପିତାମହୀନ ଯୁଧିଷ୍ଠିରମ ରାଜ୍ୟ ଧର୍ମ ବିଷୟ ଉପଦେଶ ଦିଦେଶ। ଏଇଟା ତୁମର ପୂର୍ବବର୍ଷ ପରୀକ୍ଷାରେ ଆସିଥିଲା। ହେଲା, କେଉଁ ସ୍ୱର୍ଗ କେଉଁ ପର୍ବରେ ଯୁଧିଷ୍ଠିରଙ୍କୁ ରାଜଧର୍ମ ବିଷୟରେ ଜ୍ଞାନ ଦିଆଯାଇଛି? ଶାନ୍ତି ପର୍ବରେ ଦିଆଯାଇଛି। ତାପରେ 13 ନମ୍ବର କ'ଣ? ଅନୁଶାସନ ପର୍ବ। ଅସ୍ମିନ୍ ପର୍ବଣି ମହାଭୀଷ୍ମ ପିତାମହସ୍ୟ ଶରୀର ତ୍ୟାଗ। ଏଇଟା ମଧ୍ୟ ମନେ ରଖିଥାଅ। ଭୀଷ୍ମ ପିତାମହ କେଉଁ ପର୍ବରେ ଶରୀର ତ୍ୟାଗ କରିଥିଲେ? ଅନୁଶାସନ ପର୍ବରେ ତାଙ୍କର ଶରୀର ତ୍ୟାଗ କରିଥିଲେ। ତାପରେ 14 ନମ୍ବର କ'ଣ? ଆଶ୍ୱମେଧିକ। ଯୁଧିଷ୍ଠିରସ୍ୟ ରାଜ୍ୟାଭିଷେକ, ଅଶ୍ୱମେଧ ଯଜ୍ଞସ୍ୟ ଅନୁଷ୍ଠାନ। ଏଇଟା ମଧ୍ୟ କହୁଥିଲେ 14 ନମ୍ବରରେ। 15 ନମ୍ବରରେ କ'ଣ? ଆଶ୍ରମ। ଧୃତରାଷ୍ଟ୍ର ଗାନ୍ଧାରୀ ନାମ ବାନପ୍ରସ୍ଥ ଆଶ୍ରମ ବିଷୟରେ ବର୍ଣ୍ଣନା କରାଯାଇଛି ଆଶ୍ରମରେ। ତାପରେ ମୁସଳ ପର୍ବ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ବ, ଯେଉଁଥିରେ କ'ଣ ହେଇଥିଲା? ଶ୍ରୀକୃଷ୍ଣଙ୍କର ମରଣ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ଯେଉଁ ବ୍ୟାଧ ଶିକାରୀର ଯେଉଁ ତୀର ବିନ୍ଧିକି ତାଙ୍କୁ ତାମାନେ ଅଜାଣତରେ ତାଙ୍କର ମୃତ୍ୟୁ ହେଇଥିଲା, ସେଇ ବିଷୟରେ 16 ନମ୍ବରରେ ଲେଖା ହେଇଛି। ତାପରେ 17 ନମ୍ବର କ'ଣ? ମହାପ୍ରସ୍ଥାନିକ ପର୍ବ। ପରୀକ୍ଷିତାୟ ରାଜ୍ୟଭାରମ ଦତ୍ୱା ପଞ୍ଚ ପାଣ୍ଡବାନାମ ହିମାଳୟ ଗମନମ। ଏଇ ଯେଉଁ ପରୀକ୍ଷିତକୁ କ'ଣ କରିଛନ୍ତି? ପଞ୍ଚୁ ପାଣ୍ଡବ ରାଜ୍ୟଭାର ଦେଇ ଦେଇକି ସେମାନେ କ'ଣ କରିଛନ୍ତି? ହିମାଳୟକୁ ପ୍ରସ୍ଥାନ କରିଛନ୍ତି। ଆଉ ଯେତେବେଳେ ହିମାଳୟକୁ ଯାଇଛନ୍ତି, ସେଇ ବିଷୟରେ କୁହାଯାଇଛି। ତାପରେ ସ୍ୱର୍ଗାରୋହଣ। ସ୍ୱର୍ଗାରୋହଣରେ ପାଣ୍ଡବାନାମ ସ୍ୱର୍ଗ ଗମନମ, ସ୍ୱର୍ଗେ ନାରଦେନ ସାକମ ଯୁଧିଷ୍ଠିରସ୍ୟ ବାର୍ତ୍ତାଳାପ। ତୁମେମାନେ ଜାଣିଥିବ, ହିମାଳୟ ଯେତେବେଳେ ଚଢ଼ୁଥିଲେ, ସେହି ସମୟରେ ଗୋଟିଏ ଜଣେ ଖାଲି ଉପରକୁ ତାମାନେ ସ୍ୱର୍ଗକୁ ଯାଇପାରିଥିଲା, ତାର ନାଁ କ'ଣ? ଯୁଧିଷ୍ଠିର। ଆଉ ବାକି ସବୁ ତାମାନେ କ'ଣ ହେଇଥିଲା? ହିମାଳୟ ପର୍ବତରୁ ତଳକୁ ଖସି ଖସି ପଡ଼ିଥିଲେ। କାହିଁକିନା ଧର୍ମ ବାଟରେ ଜଣେ ମାତ୍ର ଥିଲେ, ଯିଏକି ଯୁଧିଷ୍ଠିର, ଯାହାଦ୍ୱାରା ସିଏ ସ୍ୱର୍ଗ ପ୍ରାପ୍ତି କରିଥିଲେ। ଏଇଟା ସରିଗଲା ପିଲେ କ'ଣ ତୁମର 18ଟି ପର୍ବରେ 18ଟି ବିଷୟ। ଏବେ ଦେଖିବା କ'ଣ ମହାଭାରତର ଆଖ୍ୟାନାନୀ। ଆଖ୍ୟାନାନୀ ମାନେ ମହାଭାରତର କେଉଁ ପୂର୍ବ କେଉଁ ପର୍ବରେ କେଉଁ ପ୍ରମୁଖ ବିଷୟଟା ବର୍ଣ୍ଣନା କରାଯାଇଛି। ହେଲା, ଏବେ ଦେଖ କ'ଣ କ'ଣ ଏଇଠି। କଦ୍ରୁ ବିନତ ଉପାଖ୍ୟାନମ ଆଦି ପର୍ବରେ, ଶିଶୁପାଳ ଉପାଖ୍ୟାନମ ସଭା ପର୍ବରେ, ହେଲା, ଶିବ୍ୟ ଉପାଖ୍ୟାନ ବନ ପର୍ବ, ଅମ୍ବୋପାଖ୍ୟାନ ଉଦ୍ୟୋଗ ପର୍ବରେ, ଶକୁନ୍ତଳା ଉପାଖ୍ୟାନ ଆଦି ପର୍ବ, ମତ୍ସ୍ୟ ଉପାଖ୍ୟାନ ବନ ପର୍ବ, ରାମ ଉପାଖ୍ୟାନ ବନ ପର୍ବରେ, ଯୟାତି ଉପାଖ୍ୟାନ ଆଦି ପର୍ବ, ନଳ ଉପାଖ୍ୟାନ ବନ ପର୍ବ, ସାବିତ୍ରୀ ଉପାଖ୍ୟାନ ବନ ପର୍ବ। ଏଇଭଳି ଭାବରେ ଉପାଖ୍ୟାନ ଗୁଡ଼ିକ ତାଙ୍କର ରାମାୟଣ ଏ ମହାଭାରତର ଅଛି। ଏବେ ଦେଖିବା ଯେଉଁ ମହାଭାରତ ଅଛି, ସେଇଥିରୁ ଉପଜୀବ୍ୟ ମାନେ ଉପଜୀବ୍ୟ କେଉଁ କେଉଁ ମହାକାବ୍ୟ ଗୁଡ଼ିକ ରଚନା ହେଇଛି, କ'ଣ କ'ଣ ମହାକାବ୍ୟର। ତୁମେ ଜାଣିଥିବ ଶିଶୁପାଳ ବଧ ହେଲା, ତାପରେ ନୈଷଧ୍ୟ ଚରିତ୍ର, ତାପରେ କିରାତାର୍ଜୁନୀୟ। ଶିଶୁପାଳ ବଧ ହେଲା ସଭା ପର୍ବରୁ, ନୈଷଧ୍ୟ ଚରିତ ବନପର୍ବ, କିରାତାର୍ଜୁନୀୟ ମଧ୍ୟ ବନପର୍ବ। ଠିକ୍ ସେଇଭଳିଆ ନାଟକାନି ହେଇଛି, ଦୂତ ଘଟୋତ୍କଚ, ଦୂତବାକ୍ୟ, କର୍ଣ୍ଣଭାର, ମଧ୍ୟମ ବ୍ୟାୟୋଗ, ପଞ୍ଚରାତ୍ରମ, ଉରୁଭଙ୍ଗ, ଏଇଭଳି ଭାବରେ ଭାଷ କ'ଣ କରିଛନ୍ତି, ତାଙ୍କର ରଚନା କରିଛନ୍ତି। ତାପରେ ଅଭିଜ୍ଞାନ ଶାକୁନ୍ତଳ, ଯେଉଁଟା କାଳିଦାସ ମହାଭାରତର ଆଦି ପର୍ବରୁ ସେ ଉଦ୍ଧୃତ କରିଛନ୍ତି। ଠିକ୍ ସେଇଭଳିଆ ବେଣୀ ସଂହାର ଭଟ୍ଟନାରାୟଣଙ୍କର, ବାଳଭାରତମ ହେଉଛି ରାଜଶେଖର, ଚମ୍ପୁ କାବ୍ୟମାନଙ୍କ ମଧ୍ୟରେ ନଳଚମ୍ପୁ ତ୍ରିବିକ୍ରମ ଭଟ୍ଟ ରଚନା କରିଛନ୍ତି, ଯେଉଁଟା ଚମ୍ପୁ କାବ୍ୟର ପ୍ରଥମ କାବ୍ୟ ବୋଲିକି କୁହାଯାଏ। ହେଲା, ପ୍ରଥମ କବି କହିଲେ ମଧ୍ୟ ତ୍ରିବିକ୍ରମ ଭଟ୍ଟ। ହେଲା, ସେଇଟା କ'ଣ ବନପର୍ବରୁ ଆସିଛି। ଭାରତ ଚମ୍ପୁ, ସେ ପାଞ୍ଚାଳି ସ୍ୱୟଂବର ଚମ୍ପୁ, ଦ୍ରୌପଦୀ ପରିଣୟ ଚମ୍ପୁ, ଏଇ ବିଷୟରେ ସବୁ ଉପଜୀବ୍ୟ ଗୁଡ଼ାକ ହେଇଛି। ତାପରେ ଯଦି ଦେଖିବା ମହାଭାରତର ରଚନା କେତେ କୁହାଯାଇଛି, ତାହେଲେ 445 ଖ୍ରୀଷ୍ଟାବ୍ଦ ଇତି ଏକସ୍ୟାମ ଶିଳାଲେଖାୟାମ ବର୍ତ୍ତତେ। ଗୋଟିଏ ଶିଳାଲେଖରେ 445 ବୋଲି ଲେଖା ହେଇଛି। ପରନ୍ତୁ ସର୍ବେଷାಂ ବିଦୁଷାಂ ଶିଷ୍ଟ ପ୍ରମାଣ ମିଳତି ୟତ୍ ମହାଭାରତସ୍ୟ ରଚନା ଖ୍ରୀଷ୍ଟପୂର୍ବ 600, ଭାରତସ୍ୟ ଖ୍ରୀଷ୍ଟପୂର୍ବ 500, ଆଉ ଜୟର ହେଉଛି 1000 ବୋଲିକି ସମସ୍ତେ ଗ୍ରହଣ କରନ୍ତି। ଏଇଟାକୁ ମନେ ରଖିଥିବ, ମହାଭାରତର କେତେ 600, ଆଉ ଭାରତର ହେଉଛି 800, ଆଉ ଜୟ କାବ୍ୟର ହେଉଛି 1000 ଈଶ ପୂର୍ବ। ଏଇଭଳି ଭାବରେ ତାମାନେ ମହାଭାରତର ରଚନା କାଳ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତାପରେ ଯଦି ଦେଖିବା ମହାଭାରତର ପ୍ରମୁଖ ଟୀକା କ'ଣ କ'ଣ ଅଛି, ତାହେଲେ ପ୍ରମୁଖ ଟୀକା କ'ଣ କ'ଣ ଟିକେ ଦେଖିଦିଅ ସମସ୍ତେ। କେଷାଂଚିତ ମତେ ମହାଭାରତସ୍ୟ 36 ଟୀକା ଇତି ବର୍ତ୍ତନ୍ତେ, ପରନ୍ତୁ ଦେବସ୍ୱାମିନଃ ଜ୍ଞାନଦୀପିକା ମହାଭାରତସ୍ୟ ସର୍ବପ୍ରାଚୀନ ଟୀକା। ଜ୍ଞାନଦୀପିକା ଟୀକା ହେଉଛି ଦେବସ୍ୱାମୀଙ୍କର ସବୁଠାରୁ ପ୍ରାଚୀନ ଟୀକା। ବୈଶମ୍ପାୟନର ମୁଖ୍ୟ ଧର୍ମ ଟୀକା, ବିମଳବୋଧଙ୍କର ବିଷମ ଶ୍ଲୋକ ଟୀକା, ଏଇଭଳି ଭାବରେ କିଛିଟା ଟୀକା ଅଛି, ସେଇ ଟୀକାମାନଙ୍କୁ ମଧ୍ୟ ମନେ ରଖିଥିବ। ପିଲାମାନେ, ଆଜି ଯେତିକି ଆମେ ବିଷୟ ପଢ଼ିଲେ ସେତିକି ବିଷୟରୁ ତୁମର କ'ଣ ଆସିବ, ମହାଭାରତରୁ ଗୋଟିଏରୁ ଦୁଇଟା ପ୍ରଶ୍ନ ଆସିବ। ହେଲା, ଏଇ ଗୋଟିଏରୁ ଦୁଇଟା ପ୍ରଶ୍ନ ଏତିକୁ ତୁମେ ଯିଏ ଭଲ ଭାବରେ ପ୍ରିପାରେସନ୍ କରିଦେଇଥିବ ତାକୁ ଆଉ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ କ୍ଲାସ୍ଟା। ଆଉ ଯେଉଁମାନେ ମଧ୍ୟ ଆମର ପେଡ଼୍ କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଛ, ସେମାନେ ମୋର ନମ୍ବରରେ ମେସେଜ୍ କରିପାରିବ, ଯାହାଦ୍ୱାରା ତୁମେ ସେଇଥିରେ ଜଏନ୍ ହେଇପାରିବ। ପେଡ଼୍ କୋର୍ସ ମାତ୍ର ତୁମର ଟଙ୍କା ହେଉଛି କେତେ, 299 ଟଙ୍କା। 299 ଟଙ୍କାରେ ଟପିକ୍ ୱାଇଜ୍ ତୁମକୁ କ'ଣ କରାଯିବ, ମକ୍ ଟେଷ୍ଟ ଦିଆଯିବ, ତା ସହିତ ଡିସ୍କସନ୍ କ୍ଲାସ୍ ମଧ୍ୟ ତୁମେ କରିପାରିବ। ହଉ, ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଛାଡ଼ିବି ସେଇଟା ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଜୟତୁ ଭାରତମ, ଜୟତୁ ସଂସ୍କୃତମ।